ନମସ୍କାର ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡ଼େଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଦର୍ଶକ ବନ୍ଧୁ ଧୋକା ଦେଲା ଆମେରିକା ହାତ ଟେକିଦେଲେ ଜୋ ବାଇଡେନ୍ ୟୁକ୍ରେନ୍କୁ ସାହାଯ୍ୟ କରିପାରିବ ନାହିଁ ବୋଲି ସିଧା ସିଧା କହିଲେ ବାଇଡେନ୍ ଦେଶବାସୀଙ୍କୁ ଉଦ୍ବୋଧନ ବେଳେ ଏମିତି କିଛି କଥା କହିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି ଯେ ପୁଟିନ୍ ଆକ୍ରମଣର ରାସ୍ତାକୁ ବାଛି ନେଇଛନ୍ତି ପୁଟିନ୍ ଏବଂ ରୁଷ ଯାହା କରିଛନ୍ତି ତାହା ଆଦୌ ଠିକ୍ ନୁହଁ ଏହାର ଜବାବ ସେମାନଙ୍କୁ ମିଳିବ ବିଶ୍ୱର ସବୁ ଦେଶ ରୁଷ ବିରୁଦ୍ଧରେ ବର୍ତ୍ତମାନ ଅଛନ୍ତି ସେମାନେ ରୁଷ ଉପରେ କଡ଼ା ପ୍ରତିବନ୍ଧକ ଲଗାଇବେ ଆମେରିକା ଉପରେ ଯୁଦ୍ଧର ମଧ୍ୟ ପ୍ରଭାବ ପଡ଼ିପାରେ ইক্রে নগরিক মান সুরক্ষা সেমানকর প্রাথমিকতা অটে সেমানে সাইবর আক্রমণর জবাব দেওয়া প্রস্তুত থাকেন তবে ইউএস রাষ্ট্রপতি আহ ইউক্রে সৈন্য পঠাইবে নাহি। তে সে নাটো দেশপ্রাই বাহারে তে ভ্লাদিমি পুটিন সহ কথা কোশি যোজনা নুষ পূর্ব নির্ধারিত যোজনা অনুসারে হি আক্রমণ করিছি মাসে পূর্বরু সে ପ୍ରସ୍ତୁତ କରିଥିଲା ଜି ସେଭେନ୍ ଦେଶ ରୁଷକୁ ଜବାବ ଦେବେ ରୁଷର ଚାରିଗୋଟି ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲଗାଯିବ ପୁଟିନ୍ ପୂର୍ବ ସୋଭିଏତ୍ ସଂଘ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି ଏହି ଆଶା ତାଙ୍କର କେବେ ବି ପୂରଣ ହେବ ନାହିଁ ବୋଲି କହିଛନ୍ତି ବାଇଡେନ୍

ଜଣ ଆହତ ମଧ୍ୟ ହୋଇଛନ୍ତି ଭାବୁକ ହୋଇ ରାଷ୍ଟ୍ରପତି ଜେଲେଂସ୍କି କହିଛନ୍ତି ଏଭଳି ଭୟଙ୍କର ଯୁଦ୍ଧ ସମୟରେ ରୁଷ ବିରୁଦ୍ଧରେ ଲଢ଼ିବା ପାଇଁ ଆମକୁ ପୁରାପୁରି ଏକୁଟିଆ ଛାଡ଼ି ଦିଆଗଲା ୟୁକ୍ରେନ୍କୁ ସହାୟତା କରିବା ପାଇଁ କେହି ବି ବାହାରିଲେ ନାହିଁ କେହି ସାହାଯ୍ୟ କରିବେ ବୋଲି ଆଉ ଆମେ ଆଶା ମଧ୍ୟ ରଖିନାହୁଁ ସବୁ ଦେଶ

ତେବେ ୟୁକ୍ରେନ୍ର ଓଡ଼ିଶା ଦ୍ୱୀପର ସମସ୍ତ ସୁରକ୍ଷା କର୍ମୀମାନଙ୍କୁ ହତ୍ୟା କରିସାରିଛି ରୁଷ ସେହି ଦ୍ୱୀପକୁ ସମ୍ପୂର୍ଣ୍ଣ ଭାବରେ ନିଜର କବ୍ଜାକୁ ନେଇସାରିଛି ରୁଷର ସେନା ଏବେ ରୁଷ ସେନାର ଟାର୍ଗେଟରେ ୟୁକ୍ରେନ୍ର ରାଜଧାନୀ କିଭ୍ ୟୁକ୍ରେନ୍ର ରାଷ୍ଟ୍ରପତି କହିଛନ୍ତି ବିପଦ ସମୟରେ ଆମ ସହିତ ଛିଡ଼ା ହେବାକୁ କେହି ବି ନାହାନ୍ତି କିଏ ଅଛନ୍ତି ଏଭଳି ସମୟରେ ଆମ ସହିତ ଛିଡ଼ା ହେବା ପାଇଁ ୟୁକ୍ରେନ୍କୁ ନାଟୋର ସଦସ୍ୟତା ଦେବାକୁ କେହି ବାହାରୁ ନାହାନ୍ତି ଆମ ଦେଶରେ ଲୋକମାନେ ମରୁଛନ୍ତି ଦେଶ ଏବେ ଘୋର ସଙ୍କଟ ଦେଇ ଗତି କରୁଛି ସେପଟେ ୟୁକ୍ରେନ୍କୁ ସାହାଯ୍ୟ କରିବାକୁ ହାତ ଟେକି ଦେଇଛି ଆମେରିକା ସୈନ୍ୟ ସହାୟତା ଦେବାକୁ ସଫା ସଫା ମନା କରିଦେଇଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍ यहाँ रुष र राष्ट्रपति भ्लादिमिर पुटिनको सहित कथाब्ताोजना नै पश्चिम देश एटर परामर्शको बेखातिर গুরুবার ইউক্রে উপরে ঘন ঘন আক্রমণ আরম্ভ করেছি রুশ রাষ্ট্রপতি ভ্লাদিমির পুটিন যুদ্ধ ডাকরা ডাকুষ্র সে ইউক্রে বিভিন্ন স্থানের পশিকি বর্তমান আক্রমণ করছেন আউ ভিতরে আমেরিকা বন্ধু ইউক্রেন সহযোগ করবো যে আশা করা তাহা তা ফোটকা পড়ে মিলে যাই আমি রাষ্ট্রপতি জো বাইডেক ঘোষণা কু নিরাশ করেছি ରୁଷ ଆକ୍ରମଣରେ ୟୁକ୍ରେନ୍ ଛିନ୍ ଛତ୍ର ହେବାକୁ ବସିଥିବା ବେଳେ ଆମେରିକା କୌଣସି ପ୍ରକାରର ସୈନ୍ୟ ସେଠାକୁ ପଠାଇବ ନାହିଁ ବୋଲି ବାଇଡେନ୍ ସଫାସଫା କହିଦେଇଛନ୍ତି ତେବେ ରୁଷ ଉପରେ ଚାପ ସୃଷ୍ଟି କରିବା ପାଇଁ ଆମେରିକା ବଡ଼ ଧରଣର କଟକଣା ମଧ୍ୟ ଲଗାଇଛି ଏପରିକି ଆମେରିକା ପଶ୍ଚିମ ଦେଶର ବିଭିନ୍ନ ସ୍ଥାନରେ ଥିବା ରୁଷର ସମ୍ପତ୍ତିଗୁଡ଼ିକୁ ଅଚଳ କରିଦିଆଯିବ ବୋଲି ସୂଚନା ଦେଇଛନ୍ତି ଦେଶକୁ ସମ୍ବୋଧିତ କରି ବାଇଡେନ୍ କହିଛନ୍ତି ରୁଷ ପୂର୍ବଭଳି ୟୁନିଅନ୍ ସୋଭିଏତ୍ ପ୍ରତିଷ୍ଠା କରିବାକୁ ଚାହୁଁଛି ସବୁ ପରାମର୍ଶକୁ ବ୍ୟକ୍ତ ଖାତିର କରି ରୁଷ ଆକ୍ରମଣ ପନ୍ଥାକୁ ବାଛି ଏବେ ନାଟୋ ସଦସ୍ୟ ରାଷ୍ଟ୍ରଙ୍କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହୋଇଛି ନାଟୋ ରାଷ୍ଟ୍ରଙ୍କର ସୁରକ୍ଷା ପାଇଁ ୟୁରୋପରେ ଆମେରିକା ସୈନ୍ୟ ମୁତୟନ ହେବେ କିନ୍ତୁ ୟୁକ୍ରେନ୍ ଯାଇ ସେମାନେ ରୁଷ ସହିତ ଲଢ଼ିବେ ନାହିଁ ରୁଷ ବିରୁଦ୍ଧରେ ଅତ୍ୟନ୍ତ କଠୋର କଟକଣା ଲାଗୁ କରୁଛି ଆଗକୁ ଆହୁରି କଟକଣା ଲାଗୁ କରାଯିବ ନାଟୋର ତିରିଶ ସଦସ୍ୟ ରାଷ୍ଟ୍ର ମିଳିତ ଭାବରେ ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ଉପରେ ନିଷ୍ପତ୍ତି ନେବେ ବୋଲି ବାଇଡେନ୍ କହିଛନ୍ତି ବାଇଡେନ୍ ଆହୁରି ମଧ୍ୟ କହିଛନ୍ତି ପୁଟିନ୍ ଜଣେ ଆକ୍ରମଣକାରୀ ବ୍ୟକ୍ତି ଅଟନ୍ତି ସେ ଯୁଦ୍ଧର ରାସ୍ତାକୁ ବାଛିଛନ୍ତି ତେଣୁ ପୁଟିନ୍ଙ୍କ ସହିତ ଆଲୋଚନା କରିବାର କୌଣସି ଯୋଜନା ନାହିଁ ପଶ୍ଚିମ ଦେଶଗୁଡ଼ିକ ଆର୍ଥିକ କଟକଣା ରୁଷ ଉପରେ ନିଶ୍ଚିତ ଚାପ ପକାଇବ ରୁଷର ତଳର ৰপ্তানী উপ কটক লাগি যাব ঠিক সেইভাৱ ভাৱে ৰুষৰ চাৰিগোটি বড় বেংক প্ৰতিব লাগিব ৰুষ কৰাৰ হাইটেক সামগ্ৰীৰ আমদানীক এক প্ৰকাৰৰ এক ঘৰিকিয়া কৰি দিয়া যাব অৰ্থাৎ বিশ্বৰ কোনো ৰাষ্ট্ৰৰ ৰুষ আমদানী কৰি পাৰিব নাহি এপিৰি নিষ্পত্তি ৰুষৰ অৰ্থনীতি উপৰি বৰ্তমান ভৱিষ্যতৰ সাংঘাতিক প্ৰভাৱ পকাইব ୟୁକ୍ରେନ୍ ବିରୁଦ୍ଧରେ ରୁଷ କରୁଥିବା ଆକ୍ରମଣକୁ ଯେଉଁ ଦେଶ ସମର୍ଥନ କରିବ ସେମାନଙ୍କ ଉପରେ ମଧ୍ୟ କଟକଣା ଲାଗୁ କରାଯିବ ରୁଷକୁ ଏକ ଘରିକିଆ କରିଦିଆଯିବ ଆମେରିକାରେ ଥିବା ରୁଷ୍ର ସବୁ ସମ୍ପତ୍ତିକୁ ଅଚଳ କରାଯିବ ବୋଲି ବାଇଡେନ୍ କହିଛନ୍ତି ଆମେରିକା ଉପରେ ମଧ୍ୟ ଯୁଦ୍ଧର ପ୍ରଭାବ ପଡ଼ିବ ବୋଲି ବାଇଡେନ୍ ଆଶଙ୍କା ପ୍ରକାଶ କରିଛନ୍ତି ସେ କହିଛନ୍ତି ଏହି ଯୁଦ୍ଧ କେବଳ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ସୀମିତ ରହେ ନାହିଁ ଏହାର ପ୍ରଭାବ ଆମେରିକା ଉପରେ ମଧ୍ୟ ପଡ଼ିପାରେ ରୁଷ ସାଇବର ଆଟାକ୍ କରିବାର ଆଶଙ୍କା ରହିଛି ଏଥିପାଇଁ ଆମେ ସତର୍କ ରହିଛୁ ସେ ଆହୁରି ମଧ୍ୟ କହିଛନ୍ତି ଆମେରିକା ସବୁବେଳେ ସ୍ୱାଧୀନତା ଏବଂ ଗଣତନ୍ତ୍ର त्र को सम्मान दे या ଜଣେ ସାମ୍ବାଦିକ ପୂରା ଯୁଦ୍ଧ ପ୍ରସଙ୍ଗରେ ଭାରତର ଆଭିମୁଖ୍ୟକୁ ଆମେରିକା ସମର୍ଥନ କରୁଛି କି ନାହିଁ ପ୍ରଶ୍ନ କରିଥିଲେ ଆଉ ଏହାର ଜବାବରେ ବାଇଡେନ୍ କହିଛନ୍ତି ଯେ ଆମେ ଭାରତ ସହିତ ଏ ବାବଦରେ କୌଣସି ପ୍ରକାରର କଥାବାର୍ତ୍ତା ହୋଇନାହୁଁ ଆଲୋଚନା ପରେ ସ୍ଥିତି ସ୍ପଷ୍ଟ ହୋଇଯିବ ତେବେ ଦର୍ଶକ ବନ୍ଧୁ ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଯୁଦ୍ଧ ସମ୍ପର୍କିତ ଏହିଭଳି ଅପଡ଼େଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଧନ୍ୟବାଦ কটিব দুই হাজার বাইশ সমস্যায় আপনার কেউ রাশি রহব সমস্যা আবে লাভবান কেমিতি রহব মেষার মিনরাশি পর্যন্ত ভাগ্য জাঁয়া দেখুন আমার কার্যক্রম দুই হাজার বাইশ ভাগ্য ফল দুই হাজার বাইশ ভাগ্য ফল के नमस्कार देश विदेश खबर सहित आप स्वागत गरी दर्शक बन्धु भारत सहित चीन र सीमा बिवाद अफगानिस्तान तालिबान र कब्जा আমেরিকা ভারত জাপান রুষ সহিত সম্পর্ক বৃদ্ধি এইভাবে কিছু দেশ বিদেশের খবর সহ আসুছি আপন মান পাখক আপন মানে আমার এই দেশ বিদেশের খবর দেখা চ্যানেল কু সবসক্রাইব করুন লাইক করুন এবং অন্য সহিত সেয়ার নিশ্চয় করুন ডিটি ভি ও দেখা সবসক্রাইব করুন এবং বেলা দিব